ଆଜ୍ଞା, ଭଲ ଅଛନ୍? ଇହାଦେ ଡେଲି ପେପରରେ ଦେଖିବେ ଆଜ୍ଞା, ଠକେଇ ମାନେ ଚାଲିଛି। ସାଇବର ଠକେଇ ହେଲା କି ଇନଭେଷ୍ଟମେଣ୍ଟ ନାଁରେ ଠକେଇ, ଇ ଠକେଇ ମାନେ ଇହାଦେ ଜବର ଚାଲିଛି। ଇଥି ଆଚ୍ଛା ଆଚ୍ଛା ପଢ଼ା ଲେଖା ଲୋକମାନେ ବି ଠକେଇରେ ପଡ଼ି ଯାଉଛନ୍, ଜାଣି ନାଇଁ ପାରବାର୍। ତ ଇଟା ତ ଗଲା ଗୋଟେ କଥା। କିନ୍ତୁ ଆଜ୍ଞା, ଇ ଯେନ୍ ଡିକିରେ ପଇସା ରଖା, ଏଟା କେନ୍ ଜମାନାରୁ ଚାଲିଛି। ଡିକିରେ ପଇସା ରଖିଲେ ଲୋକ ଲୁଟି ନଉଛନ୍। ଆଉ ହେନ୍ତା ଆଉ ଗୋଟେ ହେଲା ସୁନା ସଫେଇ। ସୁନା ସଫେଇ ନାଁରେ ଠକେଇ ବି କେତେ କେତେ ଦିନୁ ଚାଲିଛି, ବର୍ଷ ବର୍ଷ ଧରିକି ଚାଲିଛି, ଦଶନ୍ଧି ଧରିକି ଇ ଠକେଇଟା ଚାଲିଛି। ହେନ୍ତା ଆଉ କିଛି ଠକେଇ ଅଛି, ଯେନ୍ତା କି ବେଶୀ କି ମହିଳାମାନେ ଯାଉଥିବେ ରାସ୍ତାରେ, ସେ ବାବା ଗୋଟେ ଦେଖବା ଆଉ ବୋଲବା କି ସୁନା ମାନେ ମୋତେ ଧରେଇ ଦିଅ ଆଉ ତମେ 7 ପାଉଣ୍ଡ କି 21 ପାଉଣ୍ଡ ପଛକେ ଯାଅ ଆଉ ତମ ଘରେ ନହେଲେ ଅନିଷ୍ଟ ହେଇଯିବ। ଇ ଠକେଇ ମାନେ ପୁରୁଣା ଠକେଇ। ଇ ଠକେଇ ମାନେ କେତେ କେତେ ଦିନ ଠକେଇ। ଇ ଠକେଇ ଲୋକ ଠକି ହେଇ ହେଇ ଏତେ ପେପରରେ ବାହାରୁଛି, ଗାଁ ଗଣ୍ଡା ସବୁଆଡ଼େ ଖେପି ଗଲାନ, ଫିର୍ ବି ନାଇଁ ସୁଧରବା ଆଜ୍ଞା। ନୂଆ ନୂଆ ଠକେଇ ହେଲେ ସିନା ଆପଣ ଜାଣି ନାଇଁ ପାରିଲେ, ଠକେଇ ହେଲେ ଲୋକ ଗୋଟେ ଆହା ଚୁଚୁ କରିବେ। ଇ ଯେନ୍ କଥାଟା କେଭେ କେନ୍ ଯୁଗୁ ଚାଲିଛେ ଠକେଇ, ଆପଣ ସେଥି ହେ ଡିକିରେ ପଇସା ରଖୁଛନ୍, ଘରକେ ଡାକିକି ସୁନା ସଫା କରୁଛନ୍। କେବେ ଟିକେ ଠକେଇରେ ତ ବି ଅପଡେଟ୍ ହଉନ୍। ଯାହା ତ ହେଲା ହେଲା, ହେଁ, ସେ ପୁରୁଣା ଠକେଇ।